ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଏପିସୋଡରେ ଆମେ ଆଲୋଚନା କରିବା ପ୍ରାବନ୍ଧିକ ଅଧ୍ୟାପକ ଶରତ କୁମାର ମହାନ୍ତିଙ୍କର ଏକ ସୁନ୍ଦର ଲେଖା, ଯାହା ଡିଏଲଇଡି କୋର୍ସର ପିସି 1 ପୁସ୍ତକରେ ଅଛି। ତାହା ହେଉଛି ବୈଜ୍ଞାନିକ ମନୋବୃତ୍ତି। ଲେଖାଟି ବୁଝି ସାରିଲା ପରେ, ଆଲୋଚନା କରିସାରିଲା ପରେ ନିଶ୍ଚିତ ଭାବରେ ଆମେ ବୁଝିଯିବା ମନୋବୃତ୍ତି କ'ଣ, ପୁଣି ବୈଜ୍ଞାନିକ ମନୋବୃତ୍ତି କିପରି ସୃଷ୍ଟି ହୁଏ, ସାମାଜିକ ପରିପ୍ରେକ୍ଷୀରେ ବୈଜ୍ଞାନିକ ମନୋବୃତ୍ତିର ଆବଶ୍ୟକତା କ'ଣ ଅଛି। ବନ୍ଧୁଗଣ, ବାସ୍ତବରେ ମନୋବୃତ୍ତି ସମ୍ପୂର୍ଣ୍ଣ ମାନବୀୟ ଅଟେ। ଏହା ମଣିଷ ମନର କଥା, ମଣିଷର ନିଜସ୍ୱ କଥା, ଏହା ମଣିଷର ସେଲ୍ଫର କଥା, ଆତ୍ମଚିନ୍ତନର କଥା। ସମାଜରେ ଆମେ ଦେଖୁଥିବା ପ୍ରତ୍ୟେକଟି ବସ୍ତୁକୁ ଆମେ କେଉଁ ନଜରରେ ଦେଖନ୍ତି, ଆମେ କିଭଳି ଭାବରେ ଆମ ମନ ଆଇନାରେ ତାର ଫଟୋ ଉତ୍ତୋଳନ କରନ୍ତି, ଆମେ କିଭଳି ଭାବରେ ତାର ମୂଲ୍ୟାୟନ କରନ୍ତି, ତାକୁ ମୂଲ୍ୟାଙ୍କନ କରନ୍ତି, କେଉଁ ଦୃଷ୍ଟିରେ କେଉଁ ନଜରରେ ସେ ବସ୍ତୁକୁ ଆମେ ଦେଖନ୍ତି, ପରଖନ୍ତି ଏବଂ ତାର ଗୁଣବତ୍ତାକୁ ବୁଝନ୍ତି, ଆମର ମନର ସ୍ଥିତି ଉପରେ ନିର୍ଭର କରେ, ଆମ ଉପରେ ନିର୍ଭର କରେ, ଆମର ପସନ୍ଦ ଆମର ନାପସନ୍ଦ ଉପରେ ନିର୍ଭର କରେ। ଏ ସବୁ ଯାକ କଥା ଆମର ପସନ୍ଦ ନାପସନ୍ଦ, ବ୍ୟକ୍ତି ବିଶେଷକୁ ପରଖିବା, ବ୍ୟକ୍ତି ବିଶେଷ ବା ଦେଖୁଥିବା ବସ୍ତୁଟିର ମୂଲ୍ୟ ସତ୍ୟାସତ୍ୟକୁ ଗ୍ରହଣ କରିବା ହେଉଛି ଆମମାନଙ୍କର କ୍ଷମତା। ଏବଂ ସେଇ କ୍ଷମତା ଟିକକ ଆମମାନଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦିଏ, ଆମମାନଙ୍କୁ ଏକ ମନୋବୃତ୍ତି ସମ୍ପନ୍ନ ମଣିଷ ବୋଲି ପରିଚୟ ଦିଏ। ମନୋବୃତ୍ତି ଯୁକ୍ତାତ୍ମକ ହେଇପାରେ, ପଜିଟିଭ ଆଟିଚ୍ୟୁଡ, ବିଯୁକ୍ତାତ୍ମକ ବି ହେଇପାରେ, ନେଗେଟିଭ ଆଟିଚ୍ୟୁଡ। ସବୁଠୁ ଭୟଙ୍କର ମନୋବୃତ୍ତି ସିକେନ୍ ଆଟିଚ୍ୟୁଡ, ଯାହାକୁ କହନ୍ତି ବିଯୁକ୍ତାତ୍ମକ ପ୍ରଭାବଶାଳୀ ମନୋବୃତ୍ତି। ପଜିଟିଭ ଆଟିଚ୍ୟୁଡ ବା ଯୁକ୍ତାତ୍ମକ ବା ସକାରାତ୍ମକ ମନୋବୃତ୍ତି, ଯାହାକୁ ଆମେ କହନ୍ତି ସକାରାତ୍ମକ ମନୋବୃତ୍ତି, ଏହା ସଂଗଠନାତ୍ମକ ଅଟେ, ଏହା ଗଠନମୂଳକ ଚିନ୍ତାଧାରା ଉପରେ ପର୍ଯ୍ୟବେସିତ ଅଟେ। ଏହା କେବଳ ସଂଗଠିତ କରେ, ସୃଷ୍ଟି କରେ ଏବଂ ଉନ୍ନତିରେ ସାହାଯ୍ୟ କରିଥାଏ। ଯେତେବେଳେ ଆମେ ନେଗେଟିଭ ଅର୍ଥାତ୍ ନକାରାତ୍ମକ ମନୋବୃତ୍ତି କଥା ଚିନ୍ତା କରନ୍ତି, ସେତେବେଳେ ଏହା କେବଳ କ୍ଷୟକ୍ଷତି ସୃଷ୍ଟି କରେ, ଧ୍ୱଂସ ରଚିଥାଏ ଏବଂ ଅବନତିକୁ ସାମ୍ନା କରିବାକୁ ସୁଯୋଗ ସୃଷ୍ଟି କରିଥାଏ। ସବୁଠୁ ଭୟଙ୍କର ପ୍ରକାର ହେଉଛି ସିକେନ୍ ଆଟିଚ୍ୟୁଡ ବା ଯାହାକୁ କହନ୍ତି ବିଯୁକ୍ତାତ୍ମକ ବା ନକାରାତ୍ମକ ପ୍ରଭାବଶାଳୀ ମନୋବୃତ୍ତି, ଯାହା ଗୋଟାଏ ମଣିଷକୁ ନକାରାତ୍ମକର ଶିକ୍ଷା ପ୍ରଦାନ କରେ। ମୋ କହିବାର କଥା ହେଉଛି, ଜଣେ ସିକେନ୍ ଆଟିଚ୍ୟୁଡର ବ୍ୟକ୍ତିତ୍ୱ ଗୋଟିଏ ଗୋଷ୍ଠୀ ମଧ୍ୟରେ ରହି ସମସ୍ତଙ୍କୁ ନକାରାତ୍ମକ କରିଦେଇଥାନ୍ତି। ଅର୍ଥାତ୍ ଏହି ନକାରାତ୍ମକ ବ୍ୟକ୍ତିତ୍ୱଟି ସମସ୍ତଙ୍କୁ ଯେହେତୁ ନକାରାତ୍ମକ କରିପାରନ୍ତି, ତେଣୁ ତାଙ୍କୁ ସିକେନ୍ ଆଟିଚ୍ୟୁଡ ପର୍ସନାଲିଟି କୁହାଯାଏ। କଥାଟି ବୁଝିଗଲା ତ? ମନୋବୃତ୍ତି ମୁଁ କହିଲି, ମନୋବୃତ୍ତିର ପ୍ରକାର ମୁଁ କହିଲି, ଏବଂ ମନୋବୃତ୍ତି ଏକ ମନର ସ୍ଥିତି, ଏକ ମନର ଅବସ୍ଥା, ଏକ ସ୍ୱୟଂ ମଣିଷର ସ୍ୱୟଂ ଚିନ୍ତନର ପରିପ୍ରକାଶ ଅଟେ। ଦେଖନ୍ତୁ, ଗୋଟିଏ ଛୋଟିଆ କଥାଟିଏ, ଗୋଟିଏ ଛୋଟିଆ ଗପଟିଏରୁ କଥାଟିକୁ ନେଲେ ବୁଝି ହବ। ଦୁଇ ଜଣ ଲୋକ ଥିଲେ, ପରସ୍ପରର ବନ୍ଧୁ ଥିଲେ ଏବଂ ପରସ୍ପରକୁ ପ୍ରତ୍ୟେକଟି କାମରେ ସାହାଯ୍ୟ ସହଯୋଗ କରୁଥିଲେ। ଏଥିସହିତ ଘରକୁ ମଧ୍ୟ ଫେରୁଥିଲେ। ଘରେ ଯେତେବେଳେ ପରସ୍ପର ସମ୍ବନ୍ଧୀୟ ଆଲୋଚନା ଘର ସଦସ୍ୟମାନଙ୍କ ସହିତ କରୁଥିଲେ, ସେତେବେଳେ ସେମାନେ ପରସ୍ପରର ବିଷୟରେ ଆଲୋଚନା କରୁଥିଲେ। ଏବଂ ମନେ କରନ୍ତୁ, ସେମାନଙ୍କ ଭିତରୁ ପ୍ରଥମ ବ୍ୟକ୍ତି ଜଣଙ୍କ ତାଙ୍କର ସାଙ୍ଗଙ୍କ ବାବଦରେ ମନ୍ଦ ଗୁଣଗୁଡ଼ିକ ଆଲୋଚନା ଘରେ କରୁଥିଲେ, ଖୁବ୍ କମ୍ ଭଲ ଗୁଣ ବାବଦରେ ଆଲୋଚନା କରୁଥିଲେ। କିନ୍ତୁ ଦ୍ୱିତୀୟ ବ୍ୟକ୍ତି ଜଣକ ତାଙ୍କ ବନ୍ଧୁ ବାବଦରେ ଘରେ ଯେତେବେଳେ ଆଲୋଚନା କରୁଥିଲେ, ସେତେବେଳେ ସେ ବନ୍ଧୁଙ୍କର ସଂଗଠନାତ୍ମକ ନେତୃତ୍ୱ, ଭଲ ଗୁଣ, ଉତ୍ତମ ଚିନ୍ତାଧାରା ବାବଦରେ ଆଲୋଚନା କରୁଥିଲେ ଏବଂ ପରିବାରର ସଦସ୍ୟଙ୍କୁ ଏ ବାବଦରେ କହି ପ୍ରଗତି ପାଇଁ ସୁଯୋଗ ସୃଷ୍ଟି କରୁଥିଲେ। ଅପରପକ୍ଷରେ ଦେଖିବାକୁ ଗଲେ ଉଭୟ ଉଭୟଙ୍କର ଖୁବ୍ ଭଲ ବନ୍ଧୁ ଥିଲେ। ଆପଣ ବୁଝିପାରିଥିବେ, ଉଭୟ ଉଭୟଙ୍କର ବନ୍ଧୁ ଥିଲେ ଏବଂ ପରସ୍ପରଙ୍କ ମଧ୍ୟରେ ସହଯୋଗ, ସାହାଯ୍ୟ, ସହାନୁଭୂତି, ସମାନୁଭୂତି ସବୁତକ ଥିଲା। କିନ୍ତୁ ପ୍ରଚ୍ଛଦ ପଟରେ ସେମାନେ ପରସ୍ପର ବାବଦରେ କ'ଣ ମତାମତ ରଖୁଥିଲେ ଏବଂ ବନ୍ଧୁଗଣ, ଆପଣ ବୁଝିପାରିଥିବେ ସେମାନେ ଯେଉଁ ମତାମତ ରଖୁଥିଲେ ସେ ମତାମତ ଗୁଡ଼ିକ ତାଙ୍କର ସମ୍ପୂର୍ଣ୍ଣ ନିଜସ୍ୱ ଏବଂ ପରସ୍ପର ଉପରେ ଥିବା ନଜର, ଦୃଷ୍ଟି ବା ପରସ୍ପରକୁ ମୂଲ୍ୟାୟନ କରିଥିବା ର କଥା। ପରସ୍ପରକୁ ମୂଲ୍ୟାୟନ କରିବା ପରେ ସେମାନେ ମତ ବ୍ୟକ୍ତ କରିଥିଲେ ଏବଂ ସେଇ ମତଟି ଅନୁଯାୟୀ ଅପର ବ୍ୟକ୍ତିଟି ହୋଇନଥାଇ ବି ପାରନ୍ତି। ବନ୍ଧୁଗଣ, କଥାଟି ବୁଝିପାରିଥିବେ। ଅର୍ଥାତ୍ ପ୍ରଥମ ବ୍ୟକ୍ତି ଦ୍ୱିତୀୟ ବ୍ୟକ୍ତିଙ୍କ ବାବଦରେ ଯାହା ବର୍ଣ୍ଣନା କଲେ ତାହା ଦ୍ୱିତୀୟ ବ୍ୟକ୍ତିଙ୍କ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଦେଇ ନଥାଇପାରେ, ପରନ୍ତୁ ନିଜ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟଟିକୁ ଦେଇଦେଲେ। ଅର୍ଥାତ୍ ସିଏ ଯେଉଁ ନେଗେଟିଭ ବା ନକାରାତ୍ମକ କଥା ଗୁଡ଼ିକ ବର୍ଣ୍ଣନା କଲେ, ସେ ନକାରାତ୍ମକ କଥା ଗୁଡ଼ିକ ସେ ବନ୍ଧୁଙ୍କର ନୁହେଁ, ନିଜର। କାରଣ ତାଙ୍କର ଦୃଷ୍ଟିକୋଣ ଏବଂ ତାଙ୍କର ନିଜସ୍ୱ ସ୍ୱାର୍ଥପରତାର ଚିହ୍ନ ସେଥିରେ ସ୍ପଷ୍ଟ ପରିପ୍ରକାଶିତ ହେଉଥିଲା। ଏଥିରୁ ବୁଝିପାରିଥିବେ ଫ୍ରେଣ୍ଡସ୍ ଯେ ମନର କଥା, ମନର ଚିନ୍ତନ, ନିଜର ଭାବନା ଅନ୍ୟ ପ୍ରତି, ବସ୍ତୁ ପ୍ରତି, ପଦାର୍ଥ ପ୍ରତି ନିଜର ଦୃଷ୍ଟିକୋଣ, ଇଏ ହେଉଛି ବ୍ୟକ୍ତି ବିଶେଷର ମନୋବୃତ୍ତି। ଏହାକୁ ଅଧିକ ସ୍ପଷ୍ଟ ଯଦି ଆମେ କହିବା, କୌଣସି ଗୋଟିଏ ବସ୍ତୁର ନିଜ ହୃଦୟ ଆଇନାରେ ଏକ ପ୍ରତିଫଳନ ହେଉଛି ଆମର ମନୋବୃତ୍ତି, ଯାହା ଆମ ବ୍ୟବହାରରେ ପରିପ୍ରକାଶିତ ହୁଏ। ଆମେ ପ୍ରଥମେ ଫଟୋ ଉଠାନ୍ତି ନିଜ ନେତ୍ରରେ, ଫଟୋଟିରୁ ଅନୁଭବ କରନ୍ତି, ତାପରେ ପରିପ୍ରକାଶ କରନ୍ତି ଆମ ବ୍ୟବହାରରେ। ଅନ୍ୟ ପକ୍ଷରେ ମନୋବୃତ୍ତି ଏମିତି ଏକ କଥା ହେଉଛି ଯାହାକି ସ୍ୱାର୍ଥପରତାର ଚିହ୍ନ ନ ରଖି, ନିଜର ଲାଭ କ୍ଷତିର ହିସାବ ନ ରଖି ଆମେ ସଂଗଠନାତ୍ମକ, ଗଠନାତ୍ମକ ଚିନ୍ତନର ପରିପ୍ରକାଶ କରିବା, ଯେଉଁଥିରେ ମନୋବୃତ୍ତିର ପ୍ରକୃତ ସଂଜ୍ଞା ହିଁ ନିହିତ ଅଛି। ଅର୍ଥାତ୍ ଆମେ ମନୋବୃତ୍ତି କହିଲେ ଏହାକୁ ହିଁ ବୁଝୁ। ଆମେ ନେଗେଟିଭ ଆଉ ସିକେଣ୍ଡ ଦୁଇଟା ଯାକ ଆମେ ଭୁଲି ଯାଉ। ଏଇ ମନୋବୃତ୍ତି ଭିତରେ ବୈଜ୍ଞାନିକ ଚିନ୍ତନଟି କେମିତି ପଶିବ? ଆପଣ ଗୋଟିଏ ଉଦାହରଣକୁ ଦେଖନ୍ତୁ। ମନେ କରନ୍ତୁ ଜଣେ ଶିକ୍ଷକ ବିଦ୍ୟାଳୟରେ ଖୁବ ସୁନ୍ଦର ବିଜ୍ଞାନ ପଢେଇ ଚାଲନ୍ତି। ପଢେଇଲା ବେଳେ ସେ ଚିନ୍ତା କରନ୍ତି ବିଭିନ୍ନ ବର୍ଗର ବିଭିନ୍ନ ପ୍ରକାରର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମୋର ପ୍ରଦତ୍ତ ଅଧ୍ୟାୟଟି କିପରି ଭାବରେ ସ୍ପଷ୍ଟ, ସୁନ୍ଦର, ସାବଲୀଳ ଏବଂ ପରସ୍ପର ପାଇଁ ସହଜ ବୋଧଗମ୍ୟ ହେବ, ସେଥିପାଇଁ ସେ ବିଭିନ୍ନ ପ୍ରକାର ବିଭିନ୍ନ ପ୍ରକ୍ରିୟାକୁ ଆପଣାନ୍ତି। ଏଥିସହିତ ବିଭିନ୍ନ ଉପାୟରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ସହଯୋଗ କରି ପାଠ ପଢ଼ାନ୍ତି। ଠିକ ଅଛି, ଠିକ କଲେ କି ନାହିଁ? ଭଲ କଲେ। କିନ୍ତୁ ସେହି ବ୍ୟକ୍ତି ଜଣକ ଯେତେବେଳେ ସାମାଜିକ ପରିବେଶରେ ପହଞ୍ଚନ୍ତି, ନିଜର ବନ୍ଧୁଙ୍କ ସହିତ କୌଣସି ଏକ ରାଜନୈତିକ, ସାମାଜିକ, ବସ୍ତୁଭିତ୍ତିକ ଆଲୋଚନା ଯେତେବେଳେ କରନ୍ତି, ସେତେବେଳେ ଫ୍ରେଣ୍ଡସ୍ ସେ କିଛି କଥାକୁ ଗ୍ରହଣ କରିବାକୁ ନାରାଜ ପ୍ରକାଶ କରନ୍ତି। କାହିଁକି ନାରାଜ ପ୍ରକାଶ କରନ୍ତି? ସେତେବେଳେ ସେ ଯୁକ୍ତି ଉପସ୍ଥାପନ କରନ୍ତି, ନିଜର ଭୁଲକୁ ମାନିବାକୁ ଆଦୌ ରାଜି ହୁଅନ୍ତି ନାହିଁ ଏବଂ ନିଜର ଭୁଲକୁ ଉପସ୍ଥାପନ କରି ସତ୍ୟରେ ପରିଣତ କରିବା ପାଇଁ ଚେଷ୍ଟା କରନ୍ତି। ସେଥିପାଇଁ ଯୁକ୍ତି ମଧ୍ୟ କରନ୍ତି। କାହିଁକି ଏପରି କରନ୍ତି ନା, ସେ ବ୍ୟକ୍ତି ବିଶେଷ ଜଣକ, ଶିକ୍ଷକ ଜଣକ ନିଜର ଶ୍ରେଣୀ କକ୍ଷରେ ତାଙ୍କର ଚିନ୍ତନ ଗୋଟେ ଉତ୍ତମ ଧରଣର ହେଲେ ମଧ୍ୟ ସାମାଜିକ ପରିବେଶରେ ତାଙ୍କର ଚିନ୍ତନରେ ଉତ୍ତମ ଲକ୍ଷଣ ଦେଖିବାକୁ ମିଳେ ନାହିଁ। ଅର୍ଥାତ୍ ସୂକ୍ଷ୍ମ ଚିନ୍ତନ ସେଠାରେ ଅନୁପସ୍ଥିତ ରହେ। ଏହି ସୂକ୍ଷ୍ମ ଚିନ୍ତନ ଟିକକ ବା ସେଇ ସଂଗଠନାତ୍ମକ ଚିନ୍ତନ ଟିକକ ହେଉଛି ବୈଜ୍ଞାନିକର ଚିହ୍ନ ବା ବୈଜ୍ଞାନିକ ମନୋବୃତ୍ତିର ଚିହ୍ନ। ହେଲେ ଫ୍ରେଣ୍ଡସ୍, କଣ କହିବା? କୌଣସି କାର୍ଯ୍ୟ କଲା ବେଳେ ଅନାସକ୍ତ ଭାବରେ ଯୁକ୍ତିଯୁକ୍ତ ବିଚାର ବିମର୍ଶ କରି କଥାଟିକୁ ଗ୍ରହଣ କରିବା ଓ ପରିପ୍ରକାଶ କରିବା ହେଉଛି ବୈଜ୍ଞାନିକ ମନୋବୃତ୍ତି। ଅର୍ଥାତ୍ ଆମର ଚିନ୍ତନରେ ସୂକ୍ଷ୍ମତା ରହିବା ଆବଶ୍ୟକ, ସ୍ୱାର୍ଥର ଚିହ୍ନ ନ ରହିବା ଆବଶ୍ୟକ। ତତ୍ସହିତ ଯେତେବେଳେ ଆମେ କୌଣସି ମନ୍ତବ୍ୟ ପ୍ରଦାନ କରିବା, ସେତେବେଳେ ଉଭୟ ଦୃଷ୍ଟିକୋଣ ବିଚାର ବିମର୍ଶ କରି ଆମର ମତାମତ ସାବ୍ୟସ୍ତ କରିବା ଆବଶ୍ୟକ ହୋଇଥାଏ। ଏଇ କଥା ତକ ହେଉଛି ବୈଜ୍ଞାନିକ ମନୋବୃତ୍ତିର ଗୋଟିଏ ଶୁଭ ସୂଚନା, ଗୋଟିଏ ଚରିତ୍ର। ପ୍ରାବନ୍ଧିକ ଶରତ କୁମାର ମହାନ୍ତିଙ୍କର ବୈଜ୍ଞାନିକ ମନୋବୃତ୍ତି କଥାବସ୍ତୁଟି ସମ୍ପୂର୍ଣ୍ଣ ମନସ୍ତତ୍ତ୍ୱବିତ୍ ଆଧାରିତ। କାରଣ ମୁଁ କହିସାରିଛି ଯେ ବୈଜ୍ଞାନିକ ମନୋବୃତ୍ତିର ବିଷୟବସ୍ତୁ କୁ ଆଲୋଚନା ସମାଲୋଚନା କରିବା ଏକ ଅନ୍ତର୍ନିହିତ କଥା, ଏକ this is internal work. ତାକୁ ଅନୁଭବ କରିବାର କଥା ଯେ ବାସ୍ତବରେ ସାମାଜିକ ପରିବେଷ୍ଟନୀ ମଧ୍ୟରେ, ପରିବେଶ ମଧ୍ୟରେ ଆମେ ଯେକୌଣସି ଗୋଟିଏ କଥାକୁ କେଉଁଭଳି ଭାବରେ ପରିପ୍ରକାଶ କରନ୍ତି, କେଉଁଭଳି ଭାବରେ ଗ୍ରହଣ କରନ୍ତି, ସୂକ୍ଷ୍ମ ଚିନ୍ତନ ଜରିଆରେ ବହୁ ଦୃଷ୍ଟିକୋଣରୁ ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା କରି ସତ୍ୟାସତ୍ୟକୁ ଗ୍ରହଣ କରି ସମସ୍ତ ଇନଫର୍ମେସନକୁ ଫ୍ୟାକ୍ଟରେ ପରିଣତ କରି ପରିପ୍ରକାଶ ଆମେ କରୁ। ବାସ୍ତବିକ ଏହି ପ୍ରକାରର ପରିପ୍ରକାଶ ହେଉଛି ବୈଜ୍ଞାନିକ ମନୋବୃତ୍ତି। ତ ଫ୍ରେଣ୍ଡସ୍, ଟିକେ ଆଗରୁ କହିଥିଲି ନା ଯେ ଶିକ୍ଷକ ଜଣକ ସାମାଜିକ ପରିବେଷ୍ଟନୀରେ ଏମିତି କାହିଁକି କଲେ? ଯେତେବେଳେ ବିଦ୍ୟାଳୟରେ ଖୁବ ସୁନ୍ଦର ଭାବରେ ସେ ସବୁତକ କଥାକୁ ଚିନ୍ତା କରି ଶିକ୍ଷା ପ୍ରଦାନ କରୁଥିଲେ ଛାତ୍ରଛାତ୍ରୀମାନଙ୍କ ପାଖରେ, ସେତେବେଳେ ସେ ଠିକ ଥିଲେ ଏବଂ ତାଙ୍କର ଚିନ୍ତନ ମଧ୍ୟ ଠିକ ଥିଲା। କିନ୍ତୁ ଯେତେବେଳେ ସେ ସାମାଜିକ ପରିବେଶକୁ ଆସିଲେ, ସାମାଜିକ ସ୍ଥିତିକୁ ଯେତେବେଳେ ସେ ଆସିଲେ, ସେତେବେଳେ ସେ କାହିଁକି ଏମିତି ହେଲେ? ସ୍ୱାର୍ଥ କଥା କାହିଁକି ଚିନ୍ତା କଲେ? ନିଜର ଯୁକ୍ତିକୁ ପ୍ରତିପାଦନ କରିବାକୁ କାହିଁକି ଚିନ୍ତା କଲେ? ଏବଂ ସେ କଣ ପାଇଁ ନିଜର ବନ୍ଧୁଙ୍କର କଥାକୁ ଗ୍ରହଣ କରିବା ସପକ୍ଷରେ ନଥିଲେ? ଏଥିରେ ସ୍ୱାର୍ଥ ଥିଲା, ଏଥିରେ ନିଜକୁ ମହାନ ଭାବିବାର କଳା ଟିକକ ଲୁଚି ରହିଥିଲା, ନିଜକୁ ଅନ୍ୟ ପାଖରେ ଛୋଟ କରିଦେବାର ଯେଉଁ ଅହଂ ଭାବନାଟି ଲୁଚି ରହିଥିଲା। ତେଣୁ ସେ ଅନ୍ୟର କଥାକୁ ଯୁକ୍ତିଯୁକ୍ତ ସହକାରେ ଗ୍ରହଣ କରିବାକୁ ଚାହୁଁନଥିଲେ। ନିଜର କଥା ବରଂ 100 ଭୁଲ ହେଉ, ସେଥିରେ 100 200 ଭୁଲ ଥାଉ, କିନ୍ତୁ ତାକୁ ପ୍ରମାଣ କରିବା ପାଇଁ, ତାକୁ ସିଦ୍ଧ କରିବା ପାଇଁ ସେ ଚେଷ୍ଟା କରୁଥିଲେ। କିନ୍ତୁ ଅନ୍ୟର କଥା ଆଗରେ 100 ଠିକ ଥାଉ, ତାକୁ ସେ ଗ୍ରହଣ କରିବା ପାଇଁ ଚେଷ୍ଟା କରି ନଥିଲେ। ଏଠି ଆମକୁ ଜାଣିବାକୁ ପଡ଼ିବ ଯେ ନିଶ୍ଚିତ ଭାବରେ ଏଠାରେ ସ୍ୱାର୍ଥ, ଅହଙ୍କାର ଏସବୁ ଶତ୍ରୁ ଗୁଡ଼ିକ ମାଡ଼ି ବସିଲା ଭଳି ଲାଗୁଥିଲା। ଠିକ ଅଛି, ଇଏ ସମସ୍ତ ଯାକ ମନ ଭିତରୁ ଯାଇନଥିବାରୁ ମନୋବୃତ୍ତି ପ୍ରଭାବିତ ହେଉଥିଲା, ଯେଉଁଠାରେ ବୈଜ୍ଞାନିକ ମନୋବୃତ୍ତି ଅପସରି ଯାଇଥିଲା। କେବଳ ନକାରାତ୍ମକ ଚିନ୍ତନ, ନକାରାତ୍ମକ ମନୋବୃତ୍ତି ସେଠାରେ ଉପସ୍ଥାପିତ ହୋଇଥିଲା। ଅର୍ଥାତ୍ ସେଇ ବ୍ୟକ୍ତି ବିଶେଷ ଜଣକ ବିଦ୍ୟାଳୟରେ ଖୁବ୍ ସୁନ୍ଦର ଥିଲାବେଳେ ସାମାଜିକ ପରିବେଷ୍ଟନରେ ନିଜକୁ ଯଥେଷ୍ଟ ପ୍ରତିପାଦନ କରିପାରିଲେ ନାହିଁ। ଆଉ ଗୋଟିଏ ଉଦାହରଣକୁ ଯିବା। ମନେ କରନ୍ତୁ ଆମେ ଗୋଟେ ପିଲାର କଥା କହିବା, ସେ ପରୀକ୍ଷାରେ ସଫଳତା ହାସଲ କରିପାରିଲେ ନାହିଁ। ପୁଣି କିଛି ସମୟ ପରେ ସେ କଣ କଲେ, ମନକୁ ବୁଝେଇ ଦେଲେ ଯେ ପରୀକ୍ଷାରେ ପାସ୍ କରିଗଲେ କଣ ସବୁ କିଛି ହେଇଯାଇଥାନ୍ତା କି? ଠିକ ଅଛି, ପୁନଶ୍ଚ ଆମେ ଦେଖିବା, କେବଳ ଯେ ପରୀକ୍ଷାରେ ପାସ୍ କରିଗଲେ ମଣିଷର ସବୁ କିଛି ପ୍ରମାଣିତ ହେଇଯାଏ ତାହା ନୁହେଁ। ଏଇଭଳି ଭାବରେ ଚିନ୍ତା, ଏଇଭଳି ଭାବରେ ଯୁକ୍ତି ଉପସ୍ଥାପନ କରି ସେ ନିଜକୁ ନିୟନ୍ତ୍ରିତ କଲେ, ତାଙ୍କ ଚିନ୍ତନ ଅନୁଯାୟୀ ନିୟନ୍ତ୍ରିତ କଲେ ଏବଂ ସେ ସେ କାର୍ଯ୍ୟରୁ ଦୂରେଇ ଆସିଲେ। ଏହି ପରିପ୍ରେକ୍ଷୀରେ କଣ କରିବାର ଥିଲା? ପରୀକ୍ଷାରେ ଅକୃତ କାର୍ଯ୍ୟ ହେବାର କାରଣ ଗୁଡ଼ିକ କଣ ତାକୁ ତର୍ଜମା କରିବାର ଥିଲା। କେଉଁ କେଉଁ କାରଣ ଗୁଡ଼ିକ ତାଙ୍କ ଶିକ୍ଷଣରେ ତାଙ୍କୁ ଅଧିକ ପ୍ରଭାବିତ କରୁଥିଲେ, କେଉଁ କେଉଁ କାରଣ ଗୁଡ଼ିକ ତାଙ୍କ ଶିକ୍ଷଣରେ ବାଧା ସୃଷ୍ଟି କରୁଥିଲେ, ସେଗୁଡ଼ିକୁ ନିର୍ଣ୍ଣୟ କରିବାର ଥିଲା। ଶିକ୍ଷଣରେ ଅସୁବିଧା କଣ ହେଉଛି ତାକୁ ନିର୍ଣ୍ଣୟ କରିବାର ଥିଲା ଏବଂ ଶିକ୍ଷଣ ପାଇଁ ବିଧିବଦ୍ଧ ଭାବରେ ଗୋଟିଏ ଯୋଜନା ପ୍ରସ୍ତୁତ କରିବାର ଥିଲା ଏବଂ ନିଜକୁ ସେହିଭଳି ଭାବରେ ପ୍ରସ୍ତୁତ କରିବାର ଥିଲା। ଏହା ଯଦି କରାଯାଇଥାନ୍ତା, ନିଶ୍ଚିତ ଭାବରେ ଏହାକୁ ଗୋଟିଏ ସୁନ୍ଦର ତର୍ଜମା ବୋଲି କୁହାଯାଇଥାନ୍ତା ଏବଂ ସେଇ ତର୍ଜମା ହେଉଛି ବୈଜ୍ଞାନିକ ଚିନ୍ତନ ଭିତ୍ତିକ ମନୋବୃତ୍ତିର ଏକ ସ୍ରୋତ। ଏହି ପ୍ରକାରର ମନୋବୃତ୍ତି ହିଁ ବୈଜ୍ଞାନିକ ଚିନ୍ତନ ଭିତ୍ତିକ ମନୋବୃତ୍ତି ଅଟେ। କିନ୍ତୁ ସେଇ ଯୋଉ ସ୍ୱପ୍ନର ଦୁନିଆକୁ ସେ ଫେରିଗଲେ, ତାଙ୍କର ଯୋଉ ସ୍ୱପ୍ନର ଦୁନିଆକୁ ସେ ଫେରିଗଲେ, ଯୋଉ ଚରାଚରିତ ସ୍ୱପ୍ନ ଦୁନିଆରେ ସେ ଥିଲେ, ଯାହା ଫଳରେ ଅକୃତ କାର୍ଯ୍ୟ ହୋଇଥିଲେ, ସେଇ ସ୍ୱପ୍ନର ଦୁନିଆ ପୁଣି ଖୁବ୍ ଅଳ୍ପ ସମୟ ମଧ୍ୟରେ ତିଆରି କଲେ ଏବଂ ସେଇ ସ୍ୱପ୍ନର ଦୁନିଆକୁ ଫେରିଗଲେ। ଏହାଦ୍ୱାରା ସ୍ପଷ୍ଟ ପ୍ରତୀୟମାନ ହେଲା ବ୍ୟକ୍ତିବିଶେଷଙ୍କ ପାଖରେ ବୈଜ୍ଞାନିକ ଚିନ୍ତନର ଅଭାବ ରହିଛି, ବୈଜ୍ଞାନିକ ମନୋବୃତ୍ତିର ଅଭାବ ରହିଛି। କଥାଟିରୁ ବୁଝିପାରିଥିବେ ବୈଜ୍ଞାନିକ ଚିନ୍ତନ କେତେ ସୂକ୍ଷ୍ମ ଏବଂ ବୈଜ୍ଞାନିକ ଚିନ୍ତନର ଅଭ୍ୟାସରେ ପଡ଼ି ମନୋବୃତ୍ତିଟାକୁ ମଧ୍ୟ ବୈଜ୍ଞାନିକ ମନୋବୃତ୍ତି ସମ୍ପନ୍ନ ମନୋବୃତ୍ତି ଭିତ୍ତିକ କରିବା କାଠିକର ପାଠ। ସେଥିପାଇଁ କୁହାଯାଇଛି ମନୋବୃତ୍ତି ତ ସମସ୍ତଙ୍କ ପାଖରେ ଅଛି, ସକାରାତ୍ମକ ହେଉ ନକାରାତ୍ମକ ହେଉ ବା ନକାରାତ୍ମକ ପ୍ରଭାବଶାଳୀ ମନୋବୃତ୍ତି ହେଉ, କିନ୍ତୁ ସମାଜରେ ବୈଜ୍ଞାନିକ ମନୋବୃତ୍ତି ସମ୍ପନ୍ନ ମଣିଷ ଖୁବ୍ କମ୍ ମିଳନ୍ତି। କାରଣ ଏହା ନିଜର ଜ୍ଞାନ ବିଚାର ବିମର୍ଶ ଉପରେ ହିଁ ନିର୍ଭର କରିଥାଏ। ବିଚାର ବିମର୍ଶ ଯଦି ସୂକ୍ଷ୍ମ ହୁଏ, ବିଚାର ବିମର୍ଶରେ ଯଦି ଅଧିକାର ସାବ୍ୟସ୍ତ କରାଯାଇଥାଏ, ବିଚାର ବିମର୍ଶରେ ଯଦି ସମସ୍ତଙ୍କୁ ସମାନତା ଦେଖାଯାଇଥାଏ, ସମସ୍ତଙ୍କୁ ଇକ୍ୱିଟି ଇକ୍ୱାଲିଟି ପ୍ରଦାନ କରାଯାଇଥାଏ, ନିଶ୍ଚିତ ଭାବରେ ଏହା ହେଉଛି ଖୁବ୍ ଉଚ୍ଚ କୋଟିର ଚିନ୍ତନ ଏବଂ ଏହି ଉଚ୍ଚ କୋଟିର ଚିନ୍ତନ ହେଉଛି ସତ୍ୟ, ଇଏ ହେଉଛି ଧର୍ମ ଏବଂ ଇଏ ହେଉଛି ଆତ୍ମାର ଚିନ୍ତନ। ଏହା ମନର ଚିନ୍ତନ ନୁହେଁ, ଯେଉଁ ମନର ପ୍ରଭାବରେ ଅକୃତକାର୍ଯ୍ୟ ପିଲାଟି ସ୍ୱପ୍ନର ରାଇଜକୁ ଫେରିଗଲା। କିନ୍ତୁ ଏହା ଯଦି ଆତ୍ମାର ଚିନ୍ତନ ହେଇଥାନ୍ତା, ଏହା ନିଶ୍ଚିତ ଭାବରେ ବୈଜ୍ଞାନିକ ମନୋବୃତ୍ତିକୁ ଉନ୍ନତି କରିଥାନ୍ତା, ଅର୍ଥାତ୍ ସୂକ୍ଷ୍ମ ଚିନ୍ତନ କରିଥାନ୍ତା ଏବଂ ପିଲାଟିକୁ ସଂଶ୍ଳେଷଣ ବିଶ୍ଳେଷଣ ପ୍ରକ୍ରିୟାରେ ଆଣି ସଫଳତାର ଦିଗଦର୍ଶନ କରିଦେଇଥାନ୍ତା। ବନ୍ଧୁଗଣ, ଏହାକୁ କଣ ଗ୍ରହଣ କରାଯାଇପାରେ? ସେମିତି କିଛି ଗୋଟେ ଔଷଧ ଅଛି ନା ସେମିତି କିଛି ଗୋଟେ ପଥିଟିଏ ଅଛି ଯାହାକୁ ବ୍ୟବହାର କଲେ ଆମ ମନୋବୃତ୍ତିରେ ବୈଜ୍ଞାନିକ ଚିନ୍ତନ ଆସିଯିବ ଏବଂ ଆମ ମନୋବୃତ୍ତି ଯୁକ୍ତାତ୍ମକ ହେଇଯିବ? ନା, ପ୍ରାକ୍ଟିସ, ଅଭ୍ୟାସ। To know self is very important in this particular case. ଆମକୁ ବିକଶିତ ହେବାକୁ ହେଲେ ଆମକୁ ପ୍ରଥମେ ନିଜକୁ ଚିହ୍ନିବାକୁ ପଡ଼ିବ। ଆମେ ଯେତେବେଳେ ନିଜକୁ ଚିହ୍ନିବା ସେତେବେଳେ ନିଜେ ବିକଶିତ ହେବା। ଫ୍ରେଣ୍ଡସ୍, ଏହା ସତ୍ୟ। ନିଜର ସବଳତା ଆଉ ନିଜର ଦୁର୍ବଳତାକୁ ଯେତେବେଳେ ଆମେ ଅଙ୍ଗାଙ୍ଗୀ ଭାବରେ ଚିହ୍ନି ନେବା, ନିଶ୍ଚିତ ଭାବରେ ଆମେ ଆମର ଦୁର୍ବଳତାକୁ ଦୂରେଇ ପାରିବା, ସବଳତାକୁ ଆପଣେଇ ଆହୁରି ସବଳ କରି ଆମେ ଏକ ସୁସ୍ଥ ମାନସିକତା ସୃଷ୍ଟି କରିପାରିବା, ଯାହା ବିଭିନ୍ନ ଦୃଷ୍ଟିକୋଣରୁ ପ୍ରତ୍ୟେକଟି କଥାକୁ ପରୀକ୍ଷା। ବୋଧହୁଏ ମଣିଷ ସ୍ୱପ୍ନର ରାଇଜରେ ରହେ, ବେଳେବେଳେ ନିଦ ଭାଙ୍ଗିଗଲେ ବାସ୍ତବ ଦୁନିଆକୁ ଆସେ ଆଉ ଦେଖେ ବାସ୍ତବତାକୁ। ଖୁବ୍ କମ୍ ସମୟ ମଧ୍ୟରେ ପୁଣି ଫେରିଯାଏ ସ୍ୱପ୍ନର ସେଇ ଦୁନିଆକୁ। ଇଏ ମୋର ଉକ୍ତି ନୁହେଁ, ବର୍ଟ୍ରାଣ୍ଡ ରସେଲଙ୍କର ଏ କଥା ତାଙ୍କର ଡ୍ରିମ୍ସ ଆଣ୍ଡ ଫ୍ୟାକ୍ଟସ ପୁସ୍ତକରେ ବର୍ଣ୍ଣିତ ହେଇଛି ଯେ ମଣିଷଟି ବାସ୍ତବତାର କଥାକୁ ଚିନ୍ତା କରେ ନା, ନିଜର ସୂକ୍ଷ୍ମ ଚିନ୍ତନର ଭିତ୍ତିକ କଥାକୁ ଚିନ୍ତା କରେ ନା, ପରିପ୍ରକାଶ ବି କରେ ନା, କେବଳ ମନ ମଧ୍ୟରେ ଯୁକ୍ତି ଉପସ୍ଥାପନ କରେ ଏବଂ ନିଜର ସ୍ୱପ୍ନର ସେ ରାଇଜକୁ ସେ ପୁନଶ୍ଚ ଫେରିଯାଏ। ଇଏ ହେଉଛି ବୈଜ୍ଞାନିକ ମନୋବୃତ୍ତିର ଏକ ବିରୋଧାଭାସ। ବୈଜ୍ଞାନିକ ମନୋବୃତ୍ତି ପାଇଁ ଏହା ଅତ୍ୟନ୍ତ ବିରୋଧୀ ଅଟେ। କଥାର ସୂକ୍ଷ୍ମତାକୁ ଚିନ୍ତା କରି ସେ କଥା ମୁଁ କହିସାରିଛି। ଏହା ହେଉଛି ବୈଜ୍ଞାନିକ ମନୋବୃତ୍ତି। କିନ୍ତୁ ଏହିପରି କଥା, ଅର୍ଥାତ୍ ନିଜକୁ ସ୍ୱପ୍ନର ଦୁନିଆରେ ରଖିବା ଏବଂ କ୍ରମଶଃ ସ୍ୱପ୍ନର ଦୁନିଆରୁ ନିଜକୁ ବାସ୍ତବ ଦୁନିଆକୁ ସ୍ୱଳ୍ପ ସମୟ ପାଇଁ ଆଣି ପୁନଶ୍ଚ ସ୍ୱପ୍ନର ଦୁନିଆକୁ ଚାଲିଯିବା, ଏଥିରେ ସାମାଜିକ ପ୍ରଗତିର ଚିହ୍ନ ବର୍ଣ୍ଣ ନଥାଏ ନା ବ୍ୟକ୍ତିଗତ ବିକାଶର କଥା। ବିକାଶର ପ୍ରଶ୍ନ ହିଁ ନଥାଏ ଯେ ପର୍ଯ୍ୟନ୍ତ ମଣିଷ ନିଜର ଆତ୍ମାର କଥା ନ ଶୁଣେ। ମନ ଭ୍ରମ ସୃଷ୍ଟି କରେ, କ୍ରୋଧ ସୃଷ୍ଟି କରେ, ଅଜ୍ଞାନତା ଅନ୍ଧକାର ସୃଷ୍ଟି କରେ, ଅନିୟନ୍ତ୍ରିତ କରେ। କିନ୍ତୁ ଆତ୍ମା, ଯାହା ହୃଦୟ ନାମରେ ନାମିତ ଆତ୍ମା, ସଂଯମତା ସୃଷ୍ଟି କରେ, ଶକ୍ତି ସୃଷ୍ଟି କରେ, ଚିନ୍ତନ କରିବାର କ୍ଷମତା ସୃଷ୍ଟି କରେ। The self is powerful. ଶଙ୍କରାଚାର୍ଯ୍ୟଙ୍କ କଥା ଯେଉଁଥିରେ ଅଛି ଅହಂ ତତ୍ତ୍ୱମାସି, ମୁଁ ଆତ୍ମା ଅଟେ, ନ ଚ ବାୟୁ ନ ଚ ଅଗ୍ନି, ନା ବାୟୁ ନା ଅଗ୍ନି, ମୁଁ ଆତ୍ମା ଅଟେ। Because କେହି ବି ଏହାର ଧ୍ୱଂସ କରିପାରିବେ ନାହିଁ। ଇଏ ଶକ୍ତିଶାଳୀ ଆତ୍ମା ଅଟେ। We should reflect the thought of the soul, not the uncontrolled behaviour of mind. ବୈଜ୍ଞାନିକ ମନୋବୃତ୍ତି ପାଇଁ ମନ ଆଦୌ ସହାୟତା ପ୍ରଦାନ କରେ ନାହିଁ ଯେତେ ପରିମାଣରେ ଆତ୍ମା କରେ। ଜଣେ ବ୍ୟକ୍ତି ଆଉ ଜଣେ ବ୍ୟକ୍ତି ମଧ୍ୟରେ ଆଲୋଚନା ବେଳେ ବ୍ୟକ୍ତିଟି ଯୁକ୍ତି ମାଧ୍ୟମରେ ଅନ୍ୟ ଜଣେ ବ୍ୟକ୍ତିକୁ ପରାସ୍ତ କରିବାକୁ ଚେଷ୍ଟା କରନ୍ତି ଖୁବ୍ ଜୋରସେ, କାରଣ ଯୁକ୍ତି ହେଉଛି ତାଙ୍କର ଅସ୍ତ୍ର। ବାସ୍ତବରେ ସେ ଅସ୍ତ୍ର ନୁହେଁ, ତାଙ୍କର ଆସକ୍ତି ଭାବ। ଅନାସକ୍ତ ମଣିଷ ହିଁ ବାସ୍ତବ ମଣିଷ, ଆଉ ଅନାସକ୍ତ ମନ ହିଁ ବୈଜ୍ଞାନିକ ମନୋବୃତ୍ତିର ପାନ୍ଥଶାଳା। ଠିକ ଅଛି, ମଣିଷ ଅନାସକ୍ତ ହେବ କେମିତି? ଏହା ଏକ ସାଧନା, ସହଜ କଥା ନୁହେଁ, ଅଭ୍ୟାସମୂଳକ ଭାବରେ ହେଇଥାଏ। ମନୁଷ୍ୟ ଯେତେବେଳେ ଅନାସକ୍ତ ହେବ, ସତ୍ୟ ତା ପାଖରେ ବିରାଜମାନ କରିବ। ବିଭିନ୍ନ ଦୃଷ୍ଟିକୋଣରୁ ପରଖିବା ନିରଖିବାର ଜ୍ଞାନ ତା ପାଖରେ ସୃଷ୍ଟି ହେବ। ମଣିଷ ବିଭିନ୍ନ କଥାକୁ ତର୍ଜମା କରିବାର କ୍ଷମତା ଲାଭ କରିବ। ସେଥିପାଇଁ କୁହାଯାଇଥିଲା ଯେ ମନୋବୃତ୍ତି ତ କୋଟି କୋଟି ଅଛି, କିନ୍ତୁ ବୈଜ୍ଞାନିକ ମନୋବୃତ୍ତି ଖୁବ୍ କମ୍ ଅଛନ୍ତି। ଏହା ସତ୍ୟ ନୁହେଁ କି? ସତ୍ୟ। ମଣିଷ ଯେତେବେଳେ ଅନ୍ୟ ଜଣେ ମଣିଷକୁ ଠିକ ଭାବରେ ଗ୍ରହଣ କରିପାରେ ନାହିଁ, ସେତେବେଳେ ଯୁକ୍ତି ମାଧ୍ୟମରେ ସେ ବ୍ୟକ୍ତିର ତଥ୍ୟକୁ ପ୍ରତିହତ କରିବାକୁ ଚେଷ୍ଟା କରେ ଏବଂ ନିଜର କଥାକୁ ବଳପୂର୍ବକ ଯୁକ୍ତି ମାଧ୍ୟମରେ, ଅର୍ଥାତ୍ ଯୁକ୍ତିକୁ ଅସ୍ତ୍ର ବୋଲି ଭାବି ପ୍ରୟୋଗ କରି ମଧ୍ୟ ଅନ୍ୟ ଜଣେ ବ୍ୟକ୍ତିର ସତ୍ୟକୁ ଲୁଚେଇ ନିଜକୁ ପ୍ରତିପାଦନ କରିବାକୁ ଚେଷ୍ଟା କରେ। ଏହା ପ୍ରତିପାଦନ କରିବାର ପ୍ରୟାସ, ଏହା ଏକ ବୈଜ୍ଞାନିକ ମନୋବୃତ୍ତି ନୁହେଁ। କଣ? ଏହା ଏକ ଆସକ୍ତି ଭାବ। ବିଚରା ନୀରବ ରହିଥିବା ବ୍ୟକ୍ତି ଜଣକ ଦୁର୍ବଳ ନୁହନ୍ତି, କିନ୍ତୁ ଯୁକ୍ତି ଦ୍ୱାରା ପରାସ୍ତ କରିଥିବା ବ୍ୟକ୍ତି ଜଣକ ତାଙ୍କୁ ଦୁର୍ବଳ ବୋଲି ଭାବିଥାଇ ପାରନ୍ତି, କିନ୍ତୁ ତାଙ୍କର ନୀରବତା ତାଙ୍କର ଦୁର୍ବଳତା ନୁହେଁ। ତାଙ୍କ ନିରବତା ହେଉଛି ତାଙ୍କର ସଂଯମତା। ପ୍ରଥମ ବ୍ୟକ୍ତି ଜଣଙ୍କର ଯୁକ୍ତି ହେଉଛି ଅସ୍ତ୍ର, କିନ୍ତୁ ମାନବୀୟ ଗୁଣାବଳୀ ବିହୀନ ବ୍ୟକ୍ତିତ୍ୱ। ଅର୍ଥାତ୍ ସଂକ୍ଷେପରେ ଯଦି ଏହାକୁ ପରିପ୍ରକାଶ କରିବା, ନିଶ୍ଚିତ ଭାବରେ ଏହା କହିବା ଯେ ଅନାସକ୍ତ ଭାବ ବୈଜ୍ଞାନିକ ମନୋବୃତ୍ତିର ଏକ ଅଳଙ୍କାର ସଦୃଶ। ଆସକ୍ତିପୂର୍ଣ୍ଣ ମଣିଷ ବାସ୍ତବ ମନୁଷ୍ୟ ନୁହେଁ, ଏବଂ ସେହି ପ୍ରକାରର ବ୍ୟକ୍ତି ପାଖରେ ବୈଜ୍ଞାନିକ ଚିନ୍ତନ, ବୈଜ୍ଞାନିକ ମନୋବୃତ୍ତି ଆଶା କରିବା ଏକ ବୃଥା ପ୍ରଚେଷ୍ଟା, ମରିଚିକା। ତ ଫ୍ରେଣ୍ଡସ୍, ବୁଝିହେଲା? ପ୍ରଥମ କଥାରେ କହିଲି ବା ପ୍ରବନ୍ଧର ତଥ୍ୟ ଆଧାରରେ ପରିପ୍ରକାଶିତ କଲେ, ଆମେ ଆଲୋଚନା କଲେ ଯେ ଏହା ସ୍ୱପ୍ନ ରାଇଜର କଥା ନୁହେଁ, ବାସ୍ତବତାର କଥା। ଏହା କେବଳ ମନର କଥା ନୁହେଁ, ଏହା ଚିନ୍ତନର କଥା, ସୂକ୍ଷ୍ମ ଚିନ୍ତନର କଥା। ଏହା ଆତ୍ମାର କଥା, ଏହା ସତ୍ୟର କଥା, ଏହା ମନର କଥା ଆଦୌ ନୁହେଁ। ଦ୍ୱିତୀୟ କଥାରେ ଚିନ୍ତା କଲେ, ମଣିଷକୁ ବାସ୍ତବମୁଖୀ ହେବାକୁ ହେଲେ ନିଜର ଚିନ୍ତନରେ ପରିବର୍ତ୍ତନ ଆଣିବା ଦରକାର, ଏବଂ ଯାହାକୁ ଆମେ କହିବା ବୈଜ୍ଞାନିକ ଚିନ୍ତନ, ଯାହା ସଂଗଠନାତ୍ମକ, ଯାହା ସୃଷ୍ଟି ରଚନା କରେ, ଯାହା ଗଠନ କରେ, ଯାହା ବିକାଶ କରେ। ଦ୍ୱିତୀୟ ପ୍ରସଙ୍ଗରେ ଆମେ ଆଲୋଚନା କଲେ ଯେ ବୈଜ୍ଞାନିକ ମନୋବୃତ୍ତି ସେଇଠାରେ ହିଁ ସୃଷ୍ଟି ହୁଏ ଯେଉଁଠାରେ ଆସକ୍ତି ଭାବ ନଥାଏ। ତେଣୁ ଫ୍ରେଣ୍ଡସ୍, ଆଜିର କଥାକୁ ଏଇଠି ରଖିବା। ଏହାର ପରବର୍ତ୍ତୀ ଅଂଶକୁ ଆମେ ନିଶ୍ଚିତ ଭାବରେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା।